ମାଲରେ ଉଦ୍ୟାନ କୃଷି ବୈଜ୍ଞାନିକ ଭାବରେ କାମ କରିଆସୁଛି। ବର୍ତ୍ତମାନ ଆମେ ଠିଆ ହେଇଛେ ଆମର କିରାମା ଗାଁରେ, ଯେଉଁଠିକି ଆମର ଜଣେ ଅଗ୍ରଣୀ ଚାଷୀ ବର୍ତ୍ତମାନ ବାଇଗଣ ଚାଷ କରିଛନ୍ତି, ଯାହାକି କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ଏହି ବର୍ଷ କ୍ଷେତ୍ର ପ୍ରଦର୍ଶନ ମାଧ୍ୟମରେ କୃଷକ ଭାଇମାନଙ୍କୁ ପହଞ୍ଚା ଯାଇଥିଲା। ତ ବର୍ତ୍ତମାନ ଚାଷୀ ଭାଇଙ୍କ ମୁହଁରୁ ଶୁଣିବା ଯେ ଏଇ ଯେଉଁ କିସମଟି କରିଛନ୍ତି ଏହାର କ'ଣ କ'ଣ ଲାଭ। ଆମ ପାଖରେ ଠିଆ ହେଇଛନ୍ତି ପପୁନ, ଜଣେ କୃଷକ, ଅଗ୍ରଣୀ କୃଷକ କିରାମା ଗାଁର। ତ ତାଙ୍କଠୁ ଶୁଣିବା। ତ ପପୁନ ବାବୁ, ଆପଣ କୁହନ୍ତୁ ବର୍ତ୍ତମାନ ଆପଣ ନାଁ, ଆପଣ ବିଷୟରେ ଟିକେ କୁହନ୍ତୁ, ତାପରେ ଏଇ ଯେଉଁ କିସମଟି କରିଛନ୍ତି ତାର କ'ଣ କ'ଣ ଲାଭ ସେହି ସମ୍ବନ୍ଧରେ ଆପଣ ଟିକେ ଆମକୁ କହିବେ। ମୋ ନାଁ ହେଉଛି ପପୁନ ପ୍ରଧାନ, ଜିଉଦେଗିରି ବ୍ଲକ କୃଷି କୃଷିବିଜ୍ଞାନ ତରଫରୁ ଏଇଟା କିସମ ଦିଆ ହେଇଥିଲା। ଏଇଟା କେମିତି ତଳି ପକା ହେବ, କେମିତି ଲଗା ହେବ ସବୁ ସାର୍ ବତେଇ ଦେଇଥିଲେ, ତା ଅନୁସାରେ ଆମେ ତଳି ପକେଇଥିଲୁ, ଲଗେଇଛୁ। ତା'ପରେ ବର୍ତ୍ତମାନ ଏବେ ଫଳୁଛି, ଫଳିକି ଆଉ ଥରେ ବିକ୍ରି ହେଲେ କରୁଛୁ। ତା ସହିତ ସାର୍ କହିଥିଲେ ଯେଉଁ ବାଇଗଣରୁ ମଞ୍ଜି ବାହାର କରି ଆଉ ଥରେ ଲଗେଇଲେ ବି ହେବ ବୋଲି କହିଛନ୍ତି, ତେଣୁକରି ଆମେ ସେମିତି କରିବୁ କହିକି ଆଉ ଥରେ। ଯାହା ହଉ, ଏଇ ବର୍ଷ ଯେଉଁ ଅଛି ଏଇ ବାଇଗଣର ସ୍ୱର୍ଣ୍ଣ ଶ୍ୟାମଳୀ ଉନ୍ନତ ଧରଣର ଅଧିକ ଅମଳକ୍ଷମ କିସମଟି କୃଷକ ଭାଇମାନେ କରିଛନ୍ତି ଏବଂ ପସନ୍ଦ କରିଛନ୍ତି। ତ ବର୍ତ୍ତମାନ ଶୁଣିବା ଏଇ ବାଇଗଣ ଫସଲରେ କେମିତି କ'ଣ ଅସୁବିଧା ଅଛି, କ'ଣ ସୁବିଧା ଅଛି, ରୋଗ ପୋକ ବିଷୟରେ ସମ୍ବନ୍ଧରେ ଟିକେ କୃଷକ ଭାଇଙ୍କୁ ଶୁଣିବେ। କୁହନ୍ତୁ ସାର୍, ରୋଗ ପୋକ ସାର୍ ଯାହା ବି ଯଦି ରୋଗ ପୋକ ଯାହା କିଛି ଧରୁଛି କହିଲେ ଆମେ ସାଙ୍ଗେ ସାଙ୍ଗେ କୃଷି ବିଜ୍ଞାନ କେନ୍ଦ୍ର ସାହାଯ୍ୟ ନେଉଛୁ, ତା ଅନୁସାରେ ଯାହା ମେଡ଼ିସିନ୍ ପକାଉ କହୁଛନ୍ତି ସେ ମେଡ଼ିସିନ୍ ପକାଉଛୁ। ବହୁତ ବହୁତ ଧନ୍ୟବାଦ। ତେଣୁ ଆମର ଆଶା, ପ୍ରଥମେ ଆମେ ଯେଉଁ 2019-20 ଆରମ୍ଭ କରିଥିଲୁ ଏଇ ଯେଉଁ ସ୍ୱର୍ଣ୍ଣ ଶ୍ୟାମଳ କିସମର ବାଇଗଣ କ୍ଷେତ୍ର ପ୍ରଦର୍ଶନ, ତାହା ପ୍ରଥମେ 1 ହେକ୍ଟର ଏରିଆରେ ଆରମ୍ଭ କରିଥିଲୁ ଏବଂ 7 ଗୋଟି ଚାଷୀଙ୍କୁ ନେଇ ଆରମ୍ଭ କରିଥିଲୁ। ଧୀରେ ଧୀରେ ଏହା ବର୍ତ୍ତମାନ 2020-21 50 ଚାଷୀ ଭାଇମାନେ କରୁଛନ୍ତି, 50 ଜଣ ଚାଷୀ ଭାଇମାନେ ଏହି ବାଇଗଣ କିସମଟି, ଏବଂ ଆଶା ଆଗାମୀ ଦିନରେ ଅଧିକା ଜାଗାରେ ଅଧିକା ଏରିଆ ଆମର ସ୍ପ୍ରେଡ଼ ହୋଇପାରିବ ଏହି କିସମଟି ବାଇଗଣ ଚାଷର। ଧନ୍ୟବାଦ।